ଏଇ ଦେଖୁନି ମୋ ମୁହଁ ଗ୍ଲୋ କରୁଛି ନା। ମୁଁ ୟୁଟ୍ୟୁବରୁ ଦେଖୁଥୁନି ହେଉଛି ହଳଦୀ ବେସନ ଦହି ମିଶେଇକି ଲଗେଇନେ ମୁହଁ ସବୁ ଗ୍ଲୋ କରେ। ମୋ ମୁହଁ ଗ୍ଲୋ କରୁଛି ନା। ମୋ ଦହି ଥିଲାନି କାଲି କାଞ୍ଜି ଥିଲା ଟିକେ ମୁହଁରେ ଲଗେଇ ଦେଇଛି ଗ୍ଲୋ କରୁନି ନା। ହଉ ତ ମୁଁ ଟିକେ ଗ୍ଲୋ କରୁଛି ନା। ହଁ ମୁଁ ଗ୍ଲୋ କରୁଥିମି। ନିଷ୍ଟିକି ଟିକେ ଉଠରେ ଲଗେଇଦିଏ। ଏଇ ନିଷ୍ଟିକି ଜାଣିଛୁ ନା 10 ଟଙ୍କା ପାଦର ଲଗେଇ ଦବୁ ଉଠର ବି ଏଇଭଳିଆ ଲଗେଇ ଦବୁ। ମୁଁ ଲଗଉଛି ଦେଖ। ଭଲ ଦେଖାଲା ନା ବନ୍ଦ କରିଦେ। ଏଇ ଦେଖୁନି ମୋ ମୁହଁ ଗ୍ଲୋ କରୁଛି ନା। ମୁଁ ୟୁଟ୍ୟୁବରୁ ଦେଖୁଥୁନି ହେଉଛି ହଳଦୀ ବେସନ ଦହି ମିଶେଇକି ଲଗେଇନେ ମୁହଁ ସବୁ ଗ୍ଲୋ କରେ। ମୋ ମୁହଁ ଗ୍ଲୋ କରୁଛି ନା। ମୋ ଦହି ଥିଲାନି କାଲି କାଞ୍ଜି ଥିଲା ଟିକେ ମୁହଁରେ ଲଗେଇ ଦେଇଛି ଗ୍ଲୋ କରୁନି ନା। ହଉ ତ ମୁଁ ଟିକେ ଗ୍ଲୋ କରୁଛି ନା। ହଁ ମୁଁ ଗ୍ଲୋ କରୁଥିମି। ନିଷ୍ଟିକି ଟିକେ ଉଠରେ ଲଗେଇଦିଏ। ଏଇ ନିଷ୍ଟିକି ଜାଣିଛୁ ନା 10 ଟଙ୍କା ପାଦର ଲଗେଇ ଦବୁ ଉଠର ବି ଏଇଭଳିଆ ଲଗେଇ ଦବୁ। ମୁଁ ଲଗଉଛି ଦେଖ।